ଏ ଦୁନିଆରେ କେହି ନୁହେଁ କାହାର, କେବଳ ଈଶ୍ୱର ହିଁ ନିଜର। କାହିଁକି ବୃଥା ଲୋଭ, କାହିଁକି ବୃଥା ଅହଙ୍କାର? ଆମେ ଯେତେବେଳେ ମରିଯିବା, ଆମେ ଶୋଇଥିବା ତକିଆ, କମ୍ବଳ, କନ୍ଥା, ସଉପ ଏସବୁ ନେଇ ଲୋକମାନେ ଶ୍ମଶାନରେ ଫିଙ୍ଗିଦେବେ। ହେଲେ ଆମେ ପିନ୍ଧିଥିବା ମୁଦି, ଗଳାର ହାର, ଗୋଡ଼ର ଝୁଣ୍ଟିଆ, କାନର କାନଫୁଲ, ନାକଫୁଲ ଏସବୁ କାଢ଼ିକି ରଖିଦେବେ। କିଛି ହେଲେ ଦେବେନି କି ଆମେ କିଛି ହେଲେ ନେଇକି ଯାଇପାରିବାନି। ବନ୍ଧୁ, ସଞ୍ଚୟ କରିବା, ଲୋଭ କରିବା, ଅହଙ୍କାର କରିବା, ଏସବୁ ଗୋଟେ ମାତ୍ରା ରହିଛି। ମାତ୍ରା ଠାରୁ ଅଧିକ କରି ଆଜି ଅନେକ ଦୁଃଖରେ। ଯେଉଁ ପିଲାକୁ ମଣିଷ କରିବା ପାଇଁ ବାପାଟିଏ ସଂଗ୍ରାମ କରି ନିଜ ପେଟକୁ କାଟି, ନିଜେ ନ ପିନ୍ଧି, ନିଜେ ନ ଖାଇ ମଣିଷ କରିଥିଲା, ସେ ପୁଅ ବି ବେଳ ପଡ଼ିଲେ କହୁଛି, ତମ ମୋ ପାଇଁ କ'ଣ କରିଛ? ତେଣୁ ବନ୍ଧୁ, ଆଶାଠାରୁ ଅଧିକ ଆଶା କରିବା, ମାନେ ଯେତିକି ଆବଶ୍ୟକ ତାଠାରୁ ଅଧିକ ଆଶା କରିବା, ଯେତିକି ଆବଶ୍ୟକ ତାଠାରୁ ଲୋଭ କରିବା, ଯେତିକି ଆବଶ୍ୟକ ତାଠାରୁ ଅଧିକ ଅହଙ୍କାର କରିବା ବିପତ୍ତିର କାରଣ। ଏଭଳି ଲୋକ ତିନି ଲୋକରେ ହିଁ ଉପହାସର ପାତ୍ର ହୁଅନ୍ତି। ଜୀବନ ସାରା ଦୁଃଖ ପାଇ ପାଇ ହିଁ ମରନ୍ତି। ଆମେ କ'ଣ ଜୀବନ ଏଇଥିପାଇଁ ପାଇଥିଲେ, କେବଳ ଲୋଭ କରିବା? ଲୋଭ କରି କରି, ସଞ୍ଚୟ କରି କରି ଯେତେବେଳେ ଆମେ ଆକ୍ଚୁଆଲି ଭୋଗ କରିବା, ସେତେବେଳେ ଦୁଃଖ ପାଇବା। କ'ଣ ମିଳିବ ସେଥିରୁ? ତେଣୁ ବନ୍ଧୁ, ଲୋଭର ମାତ୍ରା ରଖନ୍ତୁ, ସଞ୍ଚୟର ମାତ୍ରା ରଖନ୍ତୁ, ଯାହା ଆମକୁ କେବେ ଦୁଃଖ ଦେବନି ବରଂ ସୁଖ ଦେବ। ଧନ୍ୟବାଦ ସମସ୍ତଙ୍କୁ, ନମସ୍ତେ।